ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା ଓଡ଼ିଶା କୃଷକ ପୋର୍ଟାଲରେ କ'ଣ କ'ଣ ଫେସିଲିଟି ରହିଛି। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ପୋର୍ଟାଲଟି, କୃଷକ ପୋର୍ଟାଲଟି ମୁଁ ଓପନ୍ କରି ରଖିଛି। ସେଠି ଆମେ ସେଇ ପୋର୍ଟାଲରେ ଆମେ କ'ଣ କ'ଣ ହେଇପାରିବ, ତାହାର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଦେଖିବା କୃଷକ ଓଡ଼ିଶା ପୋର୍ଟାଲର ସ୍ୱାଗତ। ସେ ଦେଇଛନ୍ତି ଓଡ଼ିଶା ସରକାରଙ୍କ ଇଏ ଗୋଟେ ପୋର୍ଟାଲ। ତ ଦେଖନ୍ତୁ, କୃଷକ ଓଡ଼ିଶା ହେଉଛି ଅତ୍ୟଧିକ 49.5 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷକ ପରିବାର, କୃଷି ଶ୍ରମିକ ଏକ ପ୍ରାମାଣିକ ତଥ୍ୟାବଳୀ। ଏଥିରେ କୃଷକ ସମସ୍ତ ବିବରଣୀ ଯଥା ବାସସ୍ଥାନ ତଥ୍ୟ, ଜମିଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀ ପାଳନ ଏବଂ ମତ୍ସ୍ୟ ଚାଷ ଅନ୍ତର୍ଭୁକ୍ତ ରହିଛି, ଯାହାକି ଓଡ଼ିଶା ସରକାରଙ୍କ ଅଧୀନସ୍ଥ ସମ୍ପ୍ରସାରଣ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଯାଉଛି। ଏହା ଓଡ଼ିଶା ସରକାରଙ୍କ 5T ଦୃଷ୍ଟିକୋଣ ଆଧାରିତ ଶାସନ ସହ ଚାଷୀଙ୍କୁ ସମସ୍ତ ସରକାରୀ ଯୋଜନା ଏବଂ ସେବାର ଉପଲବ୍ଧତା ଏବଂ ଉତ୍ତମ ସେବା ଯଥା ସମ୍ପ୍ରସାରଣ, ଆବଶ୍ୟକ କୃଷି ପରାମର୍ଶ ପ୍ରଦାନ ଇତ୍ୟାଦି ଦିଗରେ ଫଳପ୍ରଦ ରହିବ। କୃଷକ ଓଡ଼ିଶାର ମୂଳ ଲକ୍ଷ୍ୟ ହେଲା ରାଜ୍ୟରେ ଥିବା ସମସ୍ତ ଚାଷୀଙ୍କ ଏକ ସ୍ୱର୍ଣ୍ଣିମ ତଥ୍ୟାବଳୀ ପ୍ରସ୍ତୁତି କରିବା, ଯାହା ସରକାରଙ୍କ ସହ ଚାଷୀଙ୍କ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ରବିନ୍ଦୁ ସାଜିବା ସହ ବହୁ ଦିଗରେ ଉପଯୋଗୀ ହୋଇପାରିବ ବୋଲି ଏହି ପୋର୍ଟାଲଟି ସେମାନେ ଆରମ୍ଭ କରିଛନ୍ତି। ତ ଚାଲନ୍ତୁ ଦେଖିବା, ଏଠି ତ ଦେଇଛି ତାର କେମିତି ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆପଣ ଯାଇକିରି ଜନସେବା କେନ୍ଦ୍ରରେ ତାହା ପଞ୍ଜୀକରଣ କରିପାରିବେ ବା ନିକଟସ୍ଥ ମୋ ସେବା କେନ୍ଦ୍ରରେ ମଧ୍ୟ ଏହା ମିଳିପାରିବ। କୃଷକ ନିମନ୍ତେ ସୁବିଧା ସୁଯୋଗ କ'ଣ? କୃଷକ ନିମନ୍ତେ ସୁବିଧା ସୁଯୋଗ ମିଳିପାରିବ। ଦେଖନ୍ତୁ, ଆମ କୃଷି ହେଉଛି ଓଡ଼ିଶା ସରକାର ଦ୍ୱାରା ପ୍ରଚଳିତ ନିଃଶୁଳ୍କ କୃଷି ସେବା। ବ୍ୟକ୍ତିଗତ ଆବଶ୍ୟକତା ମୁତାବକ କୃଷି ପରାମର୍ଶ ଚାଷ ଋତୁରେ ଯୋଗାଇ ଦିଏ। ଆଚ୍ଛା, ପଞ୍ଜୀକୃତ କୃଷକ ନିଜ ମୋବାଇଲ ଫୋନ୍ ଜରିଆରେ ସାପ୍ତାହିକ ଫୋନ୍ କଲ୍ ମାଧ୍ୟମରେ ଚାଷ ସମ୍ବନ୍ଧିକ ପରାମର୍ଶ, ଫସଲ, ପ୍ରାଣୀ ସମ୍ପଦ ପରିଚାଳନା, ପାଣିପାଗ ସୂଚନା ପରାମର୍ଶ, କୀଟ ଆକ୍ରମଣର ପ୍ରତିଷେଧକ ବ୍ୟବସ୍ଥା, ରୋଗପୋକ ପରିଚାଳନା ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏହି ପୋର୍ଟାଲରେ ଆପଣ ଯଦି ରେଜିଷ୍ଟ୍ରେସନ୍ ହେଇଯାଉଛନ୍ତି ଜଣେ ଚାଷୀ, ତାହେଲେ ଆପଣଙ୍କୁ ସପ୍ତାହରେ ନିହାତି ଗୋଟେ କଲ୍ ଆସିବ ଫୋନ୍ ମାଧ୍ୟମରେ। ଏବଂ ସେହି ସମୟରେ କ'ଣ ଚାଷ ଚାଲିଛି ବା ଆପଣଙ୍କର ସେହି ସମୟରେ କ'ଣ କ'ଣ ଚାଷ ଚାଲିଛି, ତାର ବିବରଣୀ ସେମାନେ ଜଣାଇଥାନ୍ତି ଏବଂ ସେହି ସମୟରେ କ'ଣ କ'ଣ ପୋକ ଲାଗେ, ତାହା ବି ଆପଣଙ୍କୁ ଜଣାଇଥାନ୍ତି। ତ ସେଇ ଫୋନ୍ ମାଧ୍ୟମରେ ଆପଣ ନିହାତି ତାଙ୍କର କିଛି ଆପଣ ସୁବିଧା ପାଇପାରିବେ। ଏ ଥିଲା ଆଜିକାର କୃଷକ ପୋର୍ଟାଲରେ କେମିତି କ'ଣ କ'ଣ ସୁବିଧା ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଜଣାଇଲି। ନେକ୍ସଟ ଦେଖିବା ଆପଣମାନେ କୃଷକ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ କରାଯାଏ। ଧନ୍ୟବାଦ।